ନମସ୍କାର, ଜୟ ଜଗନ୍ନାଥ। ଆଜି ଇଂଲିଶ ନବବର୍ଷ, ସେଥିପାଇଁ ମୁଁ ସକାଳୁ ସକାଳୁ ପୁରୀ ତରକାରୀ ବନାଉଛି। ଆଉ ବର୍ତ୍ତମାନ ସକାଳ ଟାଇମ 7ଟା। 7ଟାରେ ମୁଁ ଚା କରିକିରି ଦେଇ ଦେଇଛି। ଚା କରିବା ପରେ ମୁଁ ଅଟା ଫଟା ସବୁ ଚକଟିକିରି ତା'ପରେ ଏଠି ପୁରୀ କରୁଛି। ତା'ପରେ ତରକାରୀ କରିବି। ତରକାରୀ ପାଇଁ ବି ସିଝେଇ ନେଇଛି ଫାଳ ବୁଟ ଆଳୁ। ଦେଖନ୍ତୁ ମୁଁ ପୁରୀ କେମିତି କରୁଛି। ତା'ପରେ ପୁରୀଟାକୁ ଭଲ ଭାବରେ ଟିକେ ତେଲ ପକାଇ ଚକଟି ଦେଇଥିଲି। ତରପରରେ ଯେମିତି ଯାହା ଚକଟିଛି, ସକାଳ ସକାଳୁ ରୋଷେଇ କରିକିରି ଦେଲେ ତା'ପରେ ଯିବେ ବାପା ବିଲକୁ। ଆମର ଟିକେ ଶୀଘ୍ର ଯିବାର ଅଛି, ମୁଗ ବୁଣା ହେବ ବୋଲି, ସେଥିପାଇଁ ତରବରରେ କରିଛି। ଯାହା ଯେମିତି ହେଉଛି, ପୁରୀଟା ଟିକେ ତେଲ ଗରମ ହେଇନି, ଟିକେ ଭଲ ଭାବରେ ଫୁଲୁନି। ତାପରେ ଟିକେ ଭଲ ଭାବରେ ଫୁଲିବ। ଫାଷ୍ଟ ଫାଷ୍ଟ ପୁରୀଟା ଟିକେ ଫୁଲୁନି। ଆଶା କରିଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତା'ପରେ ପୁରୀଟା କରିସାରିଲା ପରେ ତରକାରୀଟା କେମିତି କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ଏକୁଟିଆ ଯେହେତୁ ଭିଡ଼ିଓ ସୁଟିଂ ଆଜି କରିଦେଲି, ଆଉ ଷ୍ଟାଣ୍ଡରେ କ୍ୟାମେରାଟାକୁ ରଖିନି, ମୋବାଇଲଟାକୁ ରଖିବାକୁ ଡେରି ହେବ, ସେଥିପାଇଁ ହାତରେ ସେମିତି ଟିକେ ଦେଖେଇ ନଉଥିଲି। ତା'ପରେ ଏଠି ମୋ ପୁଅ ଆସିକିରି ଧରିଛି କ୍ୟାମେରା, ତା'ପରେ ମୁଁ ଏଠି କରୁଛି। ତା'ପରେ ପୁରୀ କରିସାରିଲା ପରେ ଏଠି ମୁଁ ସେଇ ତେଲରେ କିଛି ତେଜପତ୍ର ପକାଇ ସାରିଲି। ତେଲଟା ତ ଅଲରେଡ଼ି ଗରମ ଥିଲା। ତା'ପରେ ପିଆଜ ପକାଇ ଦେଲି। ପିଆଜଟାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେବା। ଦେଖନ୍ତୁ, ଦେଖନ୍ତୁ ଏଠି ପିଆଜ ଆମର ଭଲ ଭାବରେ ଲାଲ ହେଇଯାଇଛି। ତା'ପରେ ଏଠି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟା ଏଇ ଟାଇମ୍ରେ ଦେଲେ ଭଲ କଲର୍ ଆସିବ ତରକାରୀ। ଲଙ୍କା ଗୁଣ୍ଡ ଦେଇକରି ଟିକିଏ ଭାଜି ଦେଲା ପରେ ତା'ପରେ ଅଦା ରସୁଣ ଛେଚିକିରି ମୁଁ ରଖିଥିଲି, ଛେଚା ବି ଦେଇଦେଉଛି। ଅଦା ରସୁଣ ଛେଚିକିରି ଦେଇ ସାରିଲା ପରେ ଟିକିଏ ଭଲ ଭାବରେ ଭାଜି ଦେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଟିକିଏ ଯେମିତି ଯିବ ହରି, ଟିକିଏ ଭଲ ଭାବରେ ଭାଜି ଦେବା। ତା'ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସିକ୍ରେଟ୍ ମସଲା ପକଉଛି। ଦେଖନ୍ତୁ, ଏଠି ମୁଁ ଟିକିଏ ଗୋଟେ ଚାମଚ ବେସନ ଏଠି ମୁଁ ପକେଇଲି। ଦେଖିବେ ଆପଣ ଯେତେବେଳେ କରିବେ କିଛି ତରକାରୀ, ମାନେ ମଟର ତରକାରୀ କି ବୁଟ ତରକାରୀ, ଗୋଟେ ଚାମଚ ବେସନ ଏଇ ଟାଇମ୍ରେ ପକେଇବେ। ଦେଖିବେ ତେଲରେ ଭାଜି ହେଇଯିବ, ବେସନର କିଛି କଞ୍ଚା ସ୍ମେଲ୍ ରହିବନି, ତରକାରୀଟା କେତେ ଅଲଗା ପ୍ରକାର ଟେଷ୍ଟ ଆସିଯିବ। ଏଠି ଗୋଟେ ଚାମଚ କମ୍ ବେସନ ଟିକିଏ ଭଲ ଭାବରେ ଭାଜି ହେଇଗଲା ପରେ ସେ ତେଲରେ ଟିକିଏ ପାଣି ଦେଇଦେଲି। ଆଉ ଅଧିକ ସମୟ ରହିଲେ ବେସନଟା ଯେହେତୁ ଗୁଣ୍ଡ ଜିନିଷ ପୋଡ଼ିଯିବ। ତା'ପରେ ମୁଁ ଏଠି ଆଳୁ ଆଉ ସେ ଯେଉଁ ଫାଳ ବୁଟ ରଖିଥିଲି ଦେଇଦେବି। ଏଠି ମୋର ଲୁଣ ଆଉ ହଳଦୀ ଦେବାକୁ ମନ ନାହିଁ, ତା'ପରେ ମୁଁ ଦେବି ଲୁଣ ହଳଦୀ ବି ଏଇ ଟାଇମ୍ରେ କଷିଲା ଟାଇମ୍ରେ ଦେଲେ ବି ଚଳିବ, ତା'ପରେ ବି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ କଷିଲା ଟାଇମ୍ରେ ଦିଏ, କିନ୍ତୁ ମୋର ଆଜି ମନ ନାହିଁ, ଯେହେତୁ ମୁଁ ପଛରେ ଦେବି। ତା'ପରେ ଭଲ ଭାବରେ ଆକୁ ପକେଇକିରି ଫାଳ ବୁଟ ଆଳୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୋର ଲୁଣ ଆଉ ହଳଦୀ କଥା ମନେ ନଥିଲା। ତା'ପରେ ଏଠି ମୁଁ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ମୋର ଲୁଣ ଆଉ ହଳଦୀ ବି ଦେଇଦେବି ହାଫ୍ ଚାମଚ।
ଲୁଣ ହଳଦୀ ଦେଇକରି ଟିକେ ଭଲ ଭାବରେ କଷି ନେବା। ଏଇ ପାଣିଟା ଯେଉଁ ଥିଲା ସେଇଥିରେ ମରିଗଲା ପରେ ତାପରେ ଯେତିକି ଝୋଳ ରଖିବି ମୁଁ ସେତିକି ପାଣି ଦେଇଦେବି। ଦେଖନ୍ତୁ ଏଠି ଭଲ ଭାବରେ କଷା କଷି ହେଇଗଲାଣି। ତାପରେ ମୁଁ ଏଠି ସେଇ ପାଣି ଯେଉଁ ସେଇଥିରୁ ବାହାରିଥିଲା ଗରମ ପାଣି ସେଇ ପାଣି ଦେଇଦେଲି। ଆଉ ଟିକେ ବି ପାଣି ଦେବି, ମୋର ଆଉ ଟିକେ ପାଣି ଦରକାର, ସେତିକି ପାଣିରେ ହେଲାନି। ଆଉ ଟିକେ ପାଣି ବି ଦେଇଦେବି, ଯେତିକି ଝୋଳ ଆବଶ୍ୟକ। ଦେଖୁନ ସେ ତରକାରୀ ମୋର ଫୁଟିଗଲି, ତରକାରୀ ମୋର ଫୁଟିଗଲାଣି। ତାପରେ ଗ୍ୟାସ୍ଟି ବନ୍ଦ କରିଦେବା। ତାପରେ ଏଠି ଧନିଆ ପତ୍ର କିଛି ଆଉ ଗରମ ମସଲା ମୁଁ ଆଜି ଦେଇନି ତରବରରେ। ଆପଣ ଚାହିଁଲେ ଗରମ ମସଲା ବି ଏଇ ଟାଇମ୍ରେ ଦେଇପାରିବେ ଛେଚିକିରି, ନହେଲେ ଆପଣ ଯଦି କିଣା ମସଲା ଖାଉଥିବେ ଦେଇପାରିବେ। ମୁଁ ତ କିଣା ମସଲା ଖାଏନି, ଛେଚିବାକୁ ମୋ ଟାଇମ୍ରେ ମୋ ପାଖରେ ଟାଇମ୍ ନଥିଲା ଆଜି, ବହୁତ ଜଲ୍ଦିରେ ମୁଁ ଥିଲି ସେଥିପାଇଁ ମୁଁ ଦେଇନି, କେବଳ ଧନିଆ ପତ୍ର ଦେଇଛି। ଏମିତି ବି ତରକାରୀ ବହୁତ ଟେଷ୍ଟ ଲାଗୁଥିଲା, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଠି ବାପାଙ୍କୁ ଆଉ ମୋ ପୁଅକୁ ଖାଇବାକୁ ଦେଇଛି, ସେ ଦୁଇ ଜଣ ଖାଉଛନ୍ତି। ତାପରେ ଦେଖନ୍ତୁ ମୁଁ ବି ଖାଇବାକୁ ଏଠି ବାଢ଼ିଛି, ଏଇଟା ହେଲା ମୋ ମିଲ୍, ମୁଁ ଆଜି ଖାଉଛି ଏତେ ପୁରୀ ତରକାରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଭିଲେଜ୍ ଲାଇଫଷ୍ଟାଇଲ ବାଇ ମାମିରେ। ଆଜି ଜାନୁଆରୀ 1, 2022 ମସିହା, ଆଜି ଇଂଲିଶ ନବବର୍ଷ। ଇଂଲିଶ ନବବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କ ପରିବାରକୁ ସୁଖ ସମୃଦ୍ଧି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆଜି ସକାଳେ ମୁଁ କିଛି ଭିଡ଼ିଓ ସୁଟିଂ କରିଥିଲି, ସକାଳ ବହୁତ ବ୍ୟସ୍ତ, ଆପଣମାନେ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର ଯେତେ ଭଲ ମନ୍ଦ ଦିନ ହେଲେ ବି ଛୁଟି ନାହିଁ, ତାଙ୍କ କାମ କରିବାକୁ ପଡ଼ିବ, ଭଲ ମନ୍ଦ ରୋଷେଇବାସ ଟିକେ ବେଶୀ ପଡ଼ିଯାଏ। ଆଉ ଆଜି ଶନିବାର ଯେହେତୁ କିଛି ଆମିଷ ଆମିଷ ହେଇନି, ଆଉ ସକାଳେ କିଛି ଏମିତି ଟିକେ କିଛି ସୁଟିଂ କରିଥିଲି ଆଉ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ମୋ ଭିଡ଼ିଓଟି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବେ, ତାଦ୍ଵାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ଜୟ ଜଗନ୍ନାଥ।